ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବୃକ୍ଷ ଯାହା ମନୁଷ୍ୟମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜୀବଜନ୍ତୁମାନଙ୍କ ପାଇଁ ଈଶ୍ୱରଙ୍କ ପ୍ରଦତ୍ତ ଏକ ମୂଲ୍ୟବାନ ସମ୍ପଦ, ଯିଏ ସମସ୍ତଙ୍କର ନିଃସ୍ୱାର୍ଥପର ଭାବରେ ସେବା କରିଚାଲିଛି ଏବଂ ଯିଏ ସମସ୍ତଙ୍କର ବଞ୍ଚିବାର ଆଧାର। ଆଉ ଆଜି ମୁଁ ଆପଣମାନଙ୍କୁ ଦୁନିଆର ଏପରି କିଛି ବୃକ୍ଷ ବିଷୟରେ କହିବାକୁ ଯାଉଛି, ଯେଉଁମାନେ ବହୁ ପୁରାତନ କାଳରୁ ଆମମାନଙ୍କର ସେବା କରିଚାଲିଛନ୍ତି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯେମିତି ଆପଣମାନଙ୍କୁ ଆମ ଚ୍ୟାନେଲ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ନମ୍ବର 5, ଜୋରାଷ୍ଟ୍ରିଆନ୍ ସର୍ଭ। ଏହା ଇରାନର ସାଂସ୍କୃତିକ ଐତିହ୍ୟ ସଂଗଠନ ଦ୍ୱାରା ଜାତୀୟ ପ୍ରାକୃତିକ ସ୍ମାରକୀ ଭାବରେ ସୁରକ୍ଷିତ ଏବଂ ଏହାର ଉଚ୍ଚତା 25 ମିଟର, ଅର୍ଥାତ୍ 82 ଫିଟ୍ ଏବଂ ଏହାର ଶାଖା ଚାରି ପାଖରେ 59 ଫିଟ୍ 1 ଇଞ୍ଚ ପର୍ଯ୍ୟନ୍ତ ବିସ୍ତାର ଏବଂ ଏହି ବୃକ୍ଷ କୁଆଡ଼େ ଏସିଆର ସର୍ବପୁରାତନ ବୃକ୍ଷ ଏବଂ ଗଛର ପ୍ରକୃତ ବୟସ ନିର୍ଣ୍ଣୟ କରିବା କଷ୍ଟକର। ଏହା 4000ରୁ 5000 ବର୍ଷ ପୁରୁଣା ଗଛ ବୋଲି ଆକଳନ କରାଯାଇଛି। ଏହାର ଅବସ୍ଥାନର ଅନୁକୂଳ ପ୍ରାକୃତିକ ଅବସ୍ଥା ଗଛର ଦୀର୍ଘାୟୁ ହେବାର ମୁଖ୍ୟ କାରଣ ଭାବରେ ମାନ୍ୟତା ପାଇଛି। ନମ୍ବର 4, ଲେଙ୍ଗେର ନ୍ୟୁ ୟେ। ଏହା ଏକ ପ୍ରାଚୀନ ଗଛ ଏବଂ ଏହା ୱେଲ୍ସର କନୱେରେ ବଢ଼ିଥାଏ। ଏହି ବୃକ୍ଷଟି 4000ରୁ 5000 ବର୍ଷର ହୋଇଥିବା ଅନୁମାନ କରାଯାଏ ଏବଂ ଆଜି ଏହା ସମସ୍ତଙ୍କ ପାଇଁ ସେଣ୍ଟ ଡିଜନି ଚର୍ଚ୍ଚ ପରିସରରେ ଅବସ୍ଥିତ ଏବଂ ଇଏ ଗଛଗୁଡ଼ିକ ପୁନଃ ନିର୍ମାଣ ଦ୍ୱାରା ବଢ଼ିଥାଏ ଏବଂ ଏହି ଗଛର କେନ୍ଦ୍ର ଏକ ଶୂନ୍ୟ ସ୍ଥାନ, ଯେଉଁଠାରେ ସହସ୍ର ବର୍ଷ ଧରି ମୂଳ ଅଭିବୃଦ୍ଧି ମରିଯାଇଛି ଏବଂ ସେଲ୍ଟମାନେ ଏହି ବୃକ୍ଷକୁ ଏକ ପବିତ୍ର ବୃକ୍ଷ ଭାବରେ ଗ୍ରହଣ କରିଥିଲେ ଏବଂ ପୁନର୍ବାର ଏହାର ଆବିଲିଟି ପାଇଁ ଆକର୍ଷିତ ହୋଇଥିଲେ। ଏବଂ ଭୂମି ସ୍ତରରେ ଥିବା ବୃକ୍ଷର ଗର୍ଭ ହେଉଛି 10.75 ମିଟର, ଅର୍ଥାତ୍ 35.3 fit. Number 3, ମେଥୁସେଲା ଟ୍ରି। ଏହି ବୃକ୍ଷଟି 4853 ବର୍ଷ ବୟସ୍କା ଇଷ୍ଟ କାଲିଫର୍ଣ୍ଣିଆର ଇନୋୟା ଜିଲ୍ଲାର ହ୍ୱାଇଟ୍ ମାଉଣ୍ଟେନ୍ସରେ ବଢୁଥିବା ଗ୍ରେଟ୍ ବେସିନ୍ ବ୍ରିଷ୍ଟଲିକୋନ୍ ପାଇନ୍ ଗଛ। ଏହା ବିଶ୍ୱର ସର୍ବବୃହତ୍ ନିଶ୍ଚିତ ବୟସ ସହିତ ନନ୍ କ୍ଲୋନାଲ ଗଛ ଭାବରେ ସ୍ୱୀକୃତିପ୍ରାପ୍ତ। ବୃକ୍ଷର ନାମ ବାଇବେଲ ପିତୃପୁରୁଷ ମିଥୁସେଲାଙ୍କୁ ବୁଝାଏ, ଯିଏକି 900 ବର୍ଷରୁ ଅଧିକ ବୟସ ବଞ୍ଚିଥିଲେ ଏବଂ ଏହି ଗଛଟି ସମୁଦ୍ର ପତନ ଠାରୁ 2900ରୁ 3000 ମିଟର, ଅର୍ଥାତ୍ 9500ରୁ 9800 ଫିଟ୍ ମଧ୍ୟରେ ଅବସ୍ଥିତ ଏବଂ ଏହି ବୃକ୍ଷକୁ 4789 ବର୍ଷ ବୟସ ହୋଇଥିଲା, ଯେତେବେଳେ ଏହାର ନମୁନା ସଂଗ୍ରହ କରାଯାଇଥିଲା, ସମ୍ଭବତଃ 1957 ମସିହାରେ। ନମ୍ବର 2, ଓଲ୍ଡ ଟିଚକୋ। ଏହା ହେଉଛି 9550 ବର୍ଷ ପୁରୁଣା ନରୱେ ସ୍ପ୍ରେଜ ସ୍ୱିଡେନର ଡାଲାରାନ ପ୍ରଦେଶର ଫୁଲଫୁଲାଜେଟ୍ ମାଉଣ୍ଟେନରେ ଅବସ୍ଥିତ ଏକ ବୃକ୍ଷ ଏବଂ ଏହି ଗଛ ୱାର୍ଲଡର ସର୍ବପୁରାତନ ଗଛ ଭାବରେ ସୁନାମ ଅର୍ଜନ କରିଛି। ଓଲ୍ଡ ଟିଚକୋ ହେଉଛି ଏକ କ୍ଲୋନାଲ ଗଛ, ଯାହାକି ମହାନ ଯୁଗର ଏକ ବୃକ୍ଷ ଅପେକ୍ଷା ସହସ୍ର ବର୍ଷ ଧରି ନୂତନ କଣ୍ଟା, ଶାଖା ଏବଂ ଚେରକୁ ପୁନଃ ନିର୍ମାଣ କରିଥାଏ ଏବଂ ଏହି ବୃକ୍ଷର ବୟସ ଗଛ ମୂଳରୁ ସଂଗୃହୀତ ଜେନେଟିକ୍ ମେଳ ହୋଇଥିବା ଉଦ୍ଭିଦ ପଦାର୍ଥ କାର୍ବନ ଡେଟିଂ ଦ୍ୱାରା ନିର୍ଣ୍ଣୟ କରାଯାଇଥିଲା। ନମ୍ବର 1, ପାଣ୍ଡୁ ଟ୍ରି। ଏହି ବୃକ୍ଷଟି ଆମେରିକାର ଦକ୍ଷିଣ କେନ୍ଦ୍ରୀୟ ଉତ୍କଳର କଲୋରାଡୋ ମାଳଭୂମିର ପଶ୍ଚିମ ଧାରା ଥିବା ଫିଲିକ୍ସ ଜାତୀୟ ଜଙ୍ଗଲର ଫ୍ରେମେଣ୍ଟ ନଦୀ ରେଞ୍ଜର ଜିଲ୍ଲାରେ ଅବସ୍ଥିତ ଓ ମତ୍ସ୍ୟ ହ୍ରଦର ଦକ୍ଷିଣ ପଶ୍ଚିମ ଠାରୁ ପ୍ରାୟ 1 ମାଇଲ ଦୂରରେ ଅବସ୍ଥିତ ଏବଂ ଏହି ଗଛ ପ୍ରାୟ 1000 ବର୍ଷ ପୁରୁଣା ବୋଲି ଅନୁମାନ କରାଯାଇଛି ଏବଂ ବାସସ୍ଥାନ ମଡେଲିଂ ସହିତ ସର୍ବାଧିକ 14,000 ବର୍ଷ ବୋଲି ଆକଳନ କରାଯାଇଛି।